ମକା ଫସଲର ଏକ ପ୍ରମୁଖ ଶତ୍ରୁ ଫଲ୍ ଆର୍ମି ୱାର୍ମ। ଏହି ରୋଗ ଲାଗିଲେ ମକା ଚାଷୀଙ୍କୁ ଭୀଷଣ କ୍ଷତି ସହିବାକୁ ପଡ଼େ। ତେଣୁ ଏହାର ନିରାକରଣ ପାଇଁ ମକା ବିହନ ବୁଣିବା ପୂର୍ବରୁ ହିଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ପଡ଼େ। ଏହା ହେଉଛି ବିହନ ବିଶୋଧନ। 1 ଏକର ମକା ଚାଷ ପାଇଁ 6 କିଲୋଗ୍ରାମ ବିହନ ଆବଶ୍ୟକ ହେଉଥିବା ବେଳେ ପ୍ରତି 1 କିଲୋଗ୍ରାମ ବିହନ ବିଶୋଧନ ପାଇଁ ସେଥିରେ 4 ମିଲିଲିଟର ସାୟାନ୍ ଟ୍ରାନିଲିପ୍ରୋଲ 19.8% ଓ ଥାୟାମେଥୋକ୍ସାମ୍ 19.8% ଏଫ୍ ଏସ୍ ମିଶ୍ରିତ କୀଟନାଶକ ମିଶାନ୍ତୁ। ବିଶୋଧିତ ବିହନ ବୁଣିବା ବେଳେ ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ଓ ଗଛକୁ ଗଛ 30 ସେଣ୍ଟିମିଟର ବ୍ୟବଧାନ ରଖନ୍ତୁ। ଉପଯୁକ୍ତ ଗଛ ସଂଖ୍ୟା ରଖିବା ପାଇଁ ମକା ମଞ୍ଜିକୁ ସିଡ୍ ଡ୍ରିଲ୍ ବ୍ୟବହାର କରି କିମ୍ବା ଲଙ୍ଗଳ ସିଆର ପଛରେ ଧାଡ଼ିରେ 4ରୁ 5 ସେଣ୍ଟିମିଟର ଗଭୀରରେ ବୁଣନ୍ତୁ। ମୂଳ ସାର ହିସାବରେ ଏକର ପ୍ରତି 55 କିଲୋଗ୍ରାମ ଡିଏପି, 25 କିଲୋଗ୍ରାମ ପଟାସ ସାର ପ୍ରୟୋଗ କରନ୍ତୁ। ମକା ଫସଲରେ ଘାସ ନିୟନ୍ତ୍ରଣ ମଧ୍ୟ ଏକ ପ୍ରମୁଖ ସମସ୍ୟା। ଏଥିପାଇଁ ବିହନ ବୁଣିବାର 1ରୁ 2 ଦିନ ଭିତରେ ଜମିରେ ବତର ଥିବା ଅବସ୍ଥାରେ ଏକର ପ୍ରତି 800 ଗ୍ରାମ ଆଟ୍ରାଜାଇନ୍ ଘାସମରା ଔଷଧକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଏହା ବଜାରରେ ଧନୁଜିନ୍ ଓ ଆଟ୍ରାଟପ୍ ନାମରେ ମଧ୍ୟ ମିଳୁଛି।